ମିରଟର ମୁସ୍କାନ ନିଜର ସ୍ୱାମୀଙ୍କୁ ମର୍ଡ଼ର କରିଦେଲା। ମର୍ଡ଼ର ପରେ ସେ ଡେଡ୍ ବଡ଼ିକୁ କେତେ ଖଣ୍ଡ କରି କାଟିଦେଲା। ତେଣୁ ଘଟଣା ପଛର କାରଣ କ'ଣ? ମୁସ୍କାନ ଓ ସୌରଭ ଲଭ୍ ମ୍ୟାରେଜ୍ ହେଇଥିଲା। ସୌରଭ ମର୍ଚାଣ୍ଟ ନେଭିରେ ଚାକିରି କରୁଥିଲା ଓ ଅଧିକ ସମୟ ସେ ଲଣ୍ଡନରେ ରହୁଥିଲା। ଦୁଇ ଜଣଙ୍କର ବିବାହିତ ଜୀବନ ଭଲ ଚାଲୁଥିଲା। ଦିନେ ସୋସିଆଲ ମିଡ଼ିଆରେ ମୁସ୍କାନର ଦେଖା ତା'ର ପିଲାଦିନର ସାଙ୍ଗ ସାହିଲ ସହିତ ହେଲା। ସାହିଲ ମୁସ୍କାନ ଘରକୁ ଆସିବା ଆରମ୍ଭ କରିଦେଲା। ସୌରଭ ଲଣ୍ଡନରେ ଥିଲା, ତେଣୁ ସେମାନଙ୍କର ମିଳନରେ କୌଣସି ବାଧା ନଥିଲା। ଦିନେ କିଛି ଦିନ ପରେ ସୌରଭ ଇଣ୍ଡିଆ ପଳାଇ ଆସିଲା। ମୁସ୍କାନ ଭାବିଲା ସେ ଆଉ ସାହିଲକୁ ଦେଖା କରିପାରିବନି। ମୁସ୍କାନ ଓ ସାହିଲ ମିଶି ସୌରଭକୁ ମାରିବା ପାଇଁ ପ୍ଲାନ୍ କଲେ। ଥରେ ସୌରଭ ଯେତେବେଳେ ଘରେ ଥିଲା ସେତେବେଳେ ମୁସ୍କାନ ଓ ସାହିଲ ତାକୁ ମାରିଦେଲେ। ତା'ର ଶବକୁ କେତେ ଖଣ୍ଡ କରି କାଟିଦେଲେ।